ସାଙ୍ଗମାନେ ଏଇ ଦେଖନ୍ତୁ ବଡ଼ ସାଇଜ୍ ବାଗଦା ଯୋଡ଼େ ତିନିଟା ପଡ଼ିଛନ୍ତି, ଆଉ ତେଲପିଆ ଗୋଟେ ଦୁଇଟା ପଡ଼ିଛନ୍ତି, ଆଉ ବହୁତ ସାରା ଚୁନା ମାଛ ବି ପଡ଼ିଛନ୍ତି। ତାପରେ ଦେଖନ୍ତୁ ପେଣ୍ଠର ମାଛ ଯାହାକି ବର୍ତ୍ତମାନ ବିକ୍ରି ଚାଲିଛି, ଗାଣ୍ଡିଆ ଚୁଙ୍ଗୁଡ଼ି ଆଉ ତେଲପିଆ। ମୁଁ ଆଉ ଟିକେ ପରେ ଏ ମାଛ ଗୁଡ଼ା ସବୁ ଦେଖେଇବି, ତା ଆଗରୁ ଆମ ମାଛ ଦେଖି ନିଅନ୍ତୁ। ସବୁ ଜାଲ ଝଡ଼ା ସରିଗଲାଣି, ଏଇତକ ପାନ ପାଇଥିଲୁ, ଆଉ ଗୋଟେ ବଡ଼ ସାଇଜ୍ କଙ୍କଡ଼ାଟେ ପାଇଥିଲୁ, ପାଖାପାଖି 300-400 ହେବ, ବହୁତ ବଢ଼ିଆ କଙ୍କଡ଼ାଟେ। ଆଉ ଏଇ ଦେଖନ୍ତୁ ବାଗଦା ତ ସମ୍ପୂର୍ଣ୍ଣ ଜାଲ ଝାଡ଼ା ସାରିଲା ପରେ ଏତିକି ପାଇଛି, 500-700 ହେବ, ବଡ଼ ସାଇଜ୍ ବାଗଦା ପୁରା ଆଜି। ଆଉ ଏଇ ଦେଖନ୍ତୁ ମରଡ଼ା ଏତିକି, ଆଉ ସେପଟେ ତ ସବୁ ଚୁନା ମାଛ ରଖାଯାଇଛି, ଆମର ତେଲପିଆ ବି ଅଛି। ତ ଜାଲ ଝଡ଼ା ସରିକି ଆମେ ଗାଁକୁ ଯାଉଛୁ ବର୍ତ୍ତମାନ। ମାଛ ତ ସବୁ ବଛା ହେଇଗଲାଣି, ବର୍ତ୍ତମାନ ପେଣ୍ଠରେ ଆମେ ମାଛ ବିକ୍ରି କରୁଛୁ। ଏଇ ଦେଖନ୍ତୁ ବାଗଦା 800 ଗ୍ରାମ ହେଲା। ତ ଓଜନ ମୁଁ କହିଦେଉଛି, ଯେଉଁଟାକି ମୋର ଭୁଲ ହେଇଯାଉଛି, ଓଜନ ମୁଁ ଜଲବାଜିରେ ଓଜନ ବୋଲି କହିଦେଉଛି, ତ ଆପଣ ଧରିବେନି କଥାଟାକୁ। ତ ଆଉ ଗୋଟେ ବାହାଣିଆ ବି ବାଗଦା ଆଣିଥିଲା, 700-800 ହେବ। ଦେଖନ୍ତୁ ଜିମ୍ତୋଡ଼ି, ବର୍ତ୍ତମାନ ବଢ଼ିଆ ବଢ଼ିଆ ଜିମ୍ତୋଡ଼ି ହେଇଛନ୍ତି, ରୋଜନ ଚାଲିଛି। ଓହୋ ୟାର ମୋର ପାଟି ଲାଗିଯାଉଛି, ରୋଜନ ହେଇଯାଉଛି, ଓଜନ ୟାର। ଏଇ ଦେଖନ୍ତୁ ବର୍ତ୍ତମାନ ତେଲପିଆ ଆଉ ଗାଣ୍ଡିଆ ଚୁଙ୍ଗୁଡ଼ି ଏଠି ବହୁତ ସାରା ଗଦିଆ ହେଇଛି। ତ ଏଭଳି ମାଛ ବିଷୟରେ ଯଦି ଜାଣିବାର ଅଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କହିଲେ ମୁଁ କେଉଁଠି ଅଛି। ରହୁଛି, ଜୟ ଜଗନ୍ନାଥ।